OTET exam 2025 ପାଇଁ କିଛି child development and pedagogy question discussion କରିବା। ତ ଯେଉଁ ଟିଚର ମାନେ ସ୍ପେଶାଲ OTET ଦେବା ପାଇଁ ଆଶା ରଖିଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଏଥିରେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 1 ହେଉଛି, ଶିକ୍ଷଣ ପ୍ରକ୍ରିୟାର ତିନୋଟି ବିଭାଗ ରହିଛି। ସେଥିମଧ୍ୟରୁ ଲକ୍ଷ୍ୟ ନିର୍ଦ୍ଧାରଣ ଓ ଲକ୍ଷ୍ୟ ପ୍ରାପ୍ତି ପାଇଁ ଶୈକ୍ଷିକ ଅଭିଜ୍ଞତା ବ୍ୟବସ୍ଥା ଦୁଇଟି ବିଭାଗ ହେଲେ ତୃତୀୟଟି କ'ଣ? ଅପସନରେ ଅଛି ପରୀକ୍ଷା ନା ପ୍ରଶ୍ନପତ୍ର ନା ମୂଲ୍ୟାୟନ ନା କେଉଁଟି ନୁହଁ। ତେବେ କ'ଣ କହିଛି ନା, ଶିକ୍ଷଣ ପ୍ରକ୍ରିୟାର ତିନୋଟି ବିଭାଗ ରହିଛି, ସେଥିମଧ୍ୟରୁ ଲକ୍ଷ୍ୟ ନିର୍ଦ୍ଧାରଣ ଓ ଲକ୍ଷ୍ୟ ପ୍ରାପ୍ତି ପାଇଁ ଶୈକ୍ଷିକ ଅଭିଜ୍ଞତା ବ୍ୟବସ୍ଥା ଦୁଇଟି ବିଭାଗ ହେଲେ, ଗୋଟେ ହେଉଛି ଲକ୍ଷ୍ୟ ନିର୍ଦ୍ଧାରଣ ଆଉ ଲକ୍ଷ୍ୟ ପ୍ରାପ୍ତି ପାଇଁ ଶୈକ୍ଷିକ ଅଭିଜ୍ଞତା, ତ ସେଗୁଡ଼ା ଦୁଇଟା ହେଲେ ତୃତୀୟଟି କ'ଣ? ତ ଏହାର ଆନ୍ସର ହେଇଯିବ କ'ଣ ନା ମୂଲ୍ୟାୟନ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏହାପରେ 2 ନମ୍ବର, ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ ହୁଏ, ତାହା କାହା ଦ୍ୱାରା ଜଣାପଡ଼େ? ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ କରେ, ସେଟା କେମିତି ଜଣାପଡ଼ିବ? ଅପସନରେ ଅଛି ସାକ୍ଷାତକାରରେ ଜାଣିପାରିବା ନା ଅଭିଜ୍ଞତା ପ୍ରକାଶରେ ଜଣାପଡ଼ିବ ନା ମୂଲ୍ୟାୟନରେ ଜଣାପଡ଼ିବ ନା ମୂଲ୍ୟ ନିର୍ଦ୍ଧାରଣରେ ଜଣାପଡ଼ିବ ସେଟା। ତେବେ ଶିକ୍ଷାଦାନ ଫଳରେ ଶିକ୍ଷାର୍ଥୀ ଆଚରଣରେ ଯେଉଁ ପରିବର୍ତ୍ତନ ହୁଏ, ତାହା ଆମେ କେମିତି ଜାଣିବା ନା ମୂଲ୍ୟାୟନ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। 3 ନମ୍ବର, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ଶିକ୍ଷାଦାନ ପ୍ରଣାଳୀକୁ ଅଧିକ ପରିମାର୍ଜିତ କରିବା ନା ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଲା କି ନାହିଁ ଜାଣିବା ନା ଶିକ୍ଷାର୍ଥୀକୁ ବୃତ୍ତି ଚୟନ ପାଇଁ ସାହାଯ୍ୟ କରିବା ନା ଶିକ୍ଷାର୍ଥୀକୁ ଉପର ଶ୍ରେଣୀକୁ ପାସ୍ କରାଇବା। ତେବେ କେଉଁଟା ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ ବୋଲି କହିଛି ନା, ଆମେ କଲାବେଳେ ଶିକ୍ଷାଦାନ ଅଧିକ ପରିମାର୍ଜିତ କରିବା, ଠିକ୍ ଅଛି। ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଲା କି ନାହିଁ, ସିଏ ବି ଜଣାପଡ଼ିବ। ଉପର ଶ୍ରେଣୀକୁ ଆମେ ପଠେଇବା ମୂଲ୍ୟାୟନ ପରେ, ଏ ବି ଚଳିବ। ଶିକ୍ଷାର୍ଥୀକୁ ବୃତ୍ତି ଚୟନ ପାଇଁ ଆମେ ମୂଲ୍ୟାୟନରେ ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ଏଇ ଅପସନ୍ ସି ହେଇଯିବ ପ୍ରଶ୍ନ ଅନୁସାରେ ରାଇଟ୍ ଆନ୍ସର। ଏହାପରେ 4 ନମ୍ବର, ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀ ସମ୍ବନ୍ଧରେ କେଉଁ କଥା ଜଣାପଡ଼େ? ବିକାଶ ପାଇଁ ନିର୍ଦ୍ଦେଶନା ନା ଦୁର୍ବଳତା ଚିହ୍ନଟ ନା ଦୁର୍ବଳତା ଦୂର ପାଇଁ ପ୍ରତିକାର ନା ଉପରୋକ୍ତ ସମସ୍ତ। ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ସମ୍ବନ୍ଧରେ କେଉଁ କଥା ଜଣାପଡ଼େ ବୋଲି କୁହାଯାଇଛି। ବିକାଶ ପାଇଁ ନିର୍ଦ୍ଦେଶନା ଜଣାପଡ଼େ, ଦୁର୍ବଳତା ଚିହ୍ନଟ ବି ଜଣାପଡ଼େ, ଦୁର୍ବଳତା ଦୂର ପାଇଁ ପ୍ରତିକାର ଇଏ ବି ଜଣାପଡ଼େ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। 5 ନମ୍ବର, ବର୍ତ୍ତମାନ ଆମ ବିଦ୍ୟାଳୟରେ କେତେ ପ୍ରକାର ମୂଲ୍ୟାୟନ ବ୍ୟବସ୍ଥା ପ୍ରଚଳିତ ଅଛି? 2 ନା 3 ନା 4 ନା 5? ତେବେ ବର୍ତ୍ତମାନ ଆମ ବିଦ୍ୟାଳୟରେ କେତେ ପ୍ରକାର ମୂଲ୍ୟାୟନ ବ୍ୟବସ୍ଥା ପ୍ରଚଳିତ ଅଛି? ଯେଉଁଟାକି ଆମର ଦୁଇଟା ଅଛି, ଯେଉଁଟାକି ଆମର ଫର୍ମେଟିଭ୍ ଏବଂ ସମେଟିଭ୍। କିନ୍ତୁ ଆମେ ପାଠ ପଢ଼ାଇବା ବେଳେ ଡାଇଗ୍ନୋଷ୍ଟିକ୍ ଏଗୁଡ଼ା ଆମେ କରୁଛେ, କିନ୍ତୁ ବ୍ୟବସ୍ଥା ରହିଛି ଦୁଇଟିର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏହାପରେ, ଏକକ ପରୀକ୍ଷଣ କେତେବେଳେ କରାଯାଏ? ଗୋଟିଏ ପିରିୟଡ଼ ପଢ଼ା ପରେ ନା ଏକାଧିକ ପିରିୟଡ଼ ପଢ଼ା ପରେ ନା ପୂର୍ଣ୍ଣ ପ୍ରସଙ୍ଗଟି ପଢ଼ା ପରେ ନା ସମସ୍ତ ପ୍ରସଙ୍ଗ ପଢ଼ା ପରେ? ଏକକ ପରୀକ୍ଷଣ କେତେବେଳେ କରାଯାଏ? ତ ଏକକ ପରୀକ୍ଷଣ କେତେବେଳେ କରାଯାଏ ନା ଗୋଟେ ପ୍ରସଙ୍ଗଟି ପଢ଼ା ପରେ, ଯେଉଁଟାକି ଆମର ଗୋଟେ ୟୁନିଟ୍ ଆମେ ବା ଗୋଟେ ପ୍ରସଙ୍ଗ ପଢ଼େଇ ସାରିଲା ପରେ ଯେଉଁ ପରୀକ୍ଷଣ କରିବା, ସେଗୁଡ଼ା ଏକକ ପରୀକ୍ଷଣରେ ଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏହାପରେ 7 ନମ୍ବର, ସମାପନ ପରୀକ୍ଷା କେତେବେଳେ କରାଯାଏ? ଗୋଟେ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ ନା ଏକାଧିକ ପିରିୟଡ଼ ଶିକ୍ଷାଦାନ ଶିକ୍ଷଣ ପରେ ନା ପୂର୍ଣ୍ଣ ପ୍ରସଙ୍ଗ ଶିକ୍ଷାଦାନ ଶିକ୍ଷଣ ପରେ ନା ବର୍ଷକର ପାଠ ଶିକ୍ଷାଦାନ ଶିକ୍ଷଣ ପରେ? ସମାପନ ପରୀକ୍ଷା କେତେବେଳେ କରିବା ନା ଆମେ ପୁରା ସମାପ୍ତି ସୂଚକ, ଯେଉଁଟାକି ଆମର ସମାପନ, ବର୍ଷକର ପାଠ ଶିକ୍ଷାଦାନ ପରେ ଯେଉଁ ଏକ୍ଜାମଟା ଆମେ କରିବା, ସେଇଟାକୁ କହିବା ଆମେ ସମାପନ ଶିକ୍ଷାଦାନ। ତେଣୁ ଅପସନ୍ ଡି, ବର୍ଷକର ପାଠ ଶିକ୍ଷାଦାନ ପରେ ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ 8 ନମ୍ବର, ଶିକ୍ଷାର୍ଥୀର ବିଭିନ୍ନ କାର୍ଯ୍ୟର ମୂଲ୍ୟାୟନ କାହା ମାଧ୍ୟମରେ କରାଯାଏ? ମୌଖିକ ପରୀକ୍ଷା ନା ଲିଖିତ ପରୀକ୍ଷା ନା ବ୍ୟବହାରିକ ପରୀକ୍ଷା ନା ଉପରୋକ୍ତ ସମସ୍ତ? ଶିକ୍ଷାର୍ଥୀର ବିଭିନ୍ନ କାର୍ଯ୍ୟର ମୂଲ୍ୟାୟନ ଆମେ କେମିତି କରିଥାଉ? ବିଭିନ୍ନ କାର୍ଯ୍ୟର ମୂଲ୍ୟାୟନ ଆମେ ମୌଖିକରେ ବି କରିଥାଉ, ଲିଖିତରେ ବି କରିଥାଉ, ବ୍ୟବହାରିକ ପରୀକ୍ଷାରେ ବି କରିଥାଉ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏହାପରେ 9 ନମ୍ବର, ଲିଖିତ ପରୀକ୍ଷାରେ କେତେ ପ୍ରକାର ପ୍ରଶ୍ନ ପଚରା ଯାଇଥାଏ? 2 ନା 3 ନା 4 ନା 5? ତ ଏହାର ଆନ୍ସର୍ ହେଇଯିବ, ତେବେ ତିନି ପ୍ରକାର ସଂକ୍ଷିପ୍ତ, ତାପରେ ଦୀର୍ଘ ଉତ୍ତରମୂଳକ ଏବଂ ବସ୍ତୁନିଷ୍ଠ, ଏଭଳିଆ ତିନି ପ୍ରକାର ଆମେ ପ୍ରଶ୍ନ ପଚାରିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 10 ନମ୍ବର, ପ୍ରଶ୍ନଗୁଡ଼ିକ କାହା ଆଧାରରେ ହେବା ଦରକାର? କାହା ଆଧାରରେ? ଶିକ୍ଷଣ ଉଦ୍ଦେଶ୍ୟ ନା ବିଷୟ ଭିତ୍ତିକ ନା ଶିକ୍ଷଣ ଅଭିଜ୍ଞତା ନା ଶିକ୍ଷଣ ପ୍ରକ୍ରିୟା ଉଦ୍ଦେଶ୍ୟରେ? ତେବେ କାହା ଆଧାରରେ ପ୍ରଶ୍ନ ଗୁଡ଼ିକ ଆମର ହେବା ଆବଶ୍ୟକ? ତେବେ ଯେଉଁ ଉଦ୍ଦେଶ୍ୟଟା ଆମେ ନେଇଛେ, ସେଇ ଉଦ୍ଦେଶ୍ୟ ଅନୁସାରେ ଆମେ ପ୍ରଶ୍ନ ଗୁଡ଼ିକ ଆମର ରହିବା ଦରକାର। ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏবারে ଶିକ୍ଷାର୍ଥୀମାନଙ୍କ ଆଚରଣଗତ ପରିବର୍ତ୍ତନ କେଉଁ କ୍ଷେତ୍ରରେ ହୋଇଥାଏ? ଜ୍ଞାନ ଓ ବୋଧ କ୍ଷେତ୍ରରେ ନା ସାମର୍ଥ୍ୟ ଓ କୌଶଳ କ୍ଷେତ୍ରରେ ନା ଆଗ୍ରହ ଆଉ ମନୋଭାବ କ୍ଷେତ୍ରରେ ନା ଉପରୋକ୍ତ ସମସ୍ତ କ୍ଷେତ୍ରରେ? ତେବେ ଆଚରଣଗତ ପରିବର୍ତ୍ତନ, ତେବେ ଜ୍ଞାନବୋଧରେ ବି ହେବ, ସାମର୍ଥ୍ୟ କୌଶଳ ଦ୍ୱାରା ବି ଆଚରଣଗତ ପରିବର୍ତ୍ତନ, ଆଗ୍ରହ ମନୋଭାବରେ ବି ତାଙ୍କର ଆଚରଣଗତ ପରିବର୍ତ୍ତନ ହେବ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ଘଟଣା, ନାମ, ଧାରଣା ଆଦି ସମ୍ପର୍କରେ ମନେ ପକାଇବା ସାମାଜିକ ବିଜ୍ଞାନ ଶିକ୍ଷାର କେଉଁ ଉଦ୍ଦେଶ୍ୟ ସମ୍ପର୍କିତ? ଘଟଣା, ନାମ ଆଉ ଧାରଣା ଆଦି ସମ୍ପର୍କରେ ମନେ ପକାଇବା, ସେଟା ମନେ ପକାଇବାଟା ଜ୍ଞାନ ନା ବୋଧ ନା ପ୍ରୟୋଗ ନା ଦକ୍ଷତା? ତେବେ ଏହା ହେଇଯିବ କ'ଣ ଯେ ମନେ ପକାଇବା ମାନେ କ'ଣ? ସିଏ ମନେ ରଖିଛି, ତା ମନ ଭିତରୁ ଖୋଜିକି ବାହାରିବ, ସେଇଟା ଜ୍ଞାନରେ, ନଲେଜରେ ଅଛି। ତେଣୁ ସେ ସେଇଟାକୁ ମନେ ପକାଉଛି, ଯାହା ଶିଖିଛି ସେଇଟା। ତେଣୁ ଅପସନ୍ ଏ ଜ୍ଞାନ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ନିମ୍ନଲିଖିତ କେଉଁ ସାମାଜିକ ବିଜ୍ଞାନ ଶିକ୍ଷାର ଚିନ୍ତା ଶକ୍ତିର ଉନ୍ମେଷ ଉଦ୍ଦେଶ୍ୟ ସମ୍ପର୍କିତ? କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାର ଚିନ୍ତା ଶକ୍ତିର ଉନ୍ମେଷ ଉଦ୍ଦେଶ୍ୟ ସମ୍ପର୍କିତ? ତେବେ ଦେଇଛି, ଶିକ୍ଷାର୍ଥୀ ସମସ୍ୟା ଗୁଡ଼ିକୁ ଚିହ୍ନିବ, ଚିନ୍ତା ଦ୍ୱାରା ସମସ୍ୟା ଚିହ୍ନିବ, ଠିକ୍ ଅଛି। ସମସ୍ୟା ବିଶ୍ଳେଷଣ ବି କରିବ, ଠିକ୍ ଅଛି। ତଥ୍ୟ ନୀତିକୁ ବାଛିପାରିବ, ସେ ଭିତରୁ କେଉଁଟା ନୀତି ସମ୍ପର୍କିତ ବାଛିପାରିବ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14, ନିମ୍ନୋକ୍ତ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଶିକ୍ଷଣର ବୋଧ ଜ୍ଞାନ ସମ୍ପର୍କିତ? ବୋଧ ଜ୍ଞାନ ସମ୍ପର୍କିତ ଦେଇଛି, ଘଟଣା ଓ ଧାରଣା ମଧ୍ୟରେ ତୁଳନା କରିପାରିବେ, ବୋଧ ଜ୍ଞାନ ସମ୍ପର୍କିତ। ଘଟଣା ଏବଂ ଧାରଣା ମଧ୍ୟରେ ତୁଳନା କରିପାରିବେ, ଠିକ୍ ଅଛି। ଭୁଲ ବାଛି ସଂଶୋଧନ ବି କରିପାରିବେ, ସାରାଂଶ ନିର୍ଣ୍ଣୟ ବି କରିପାରିବେ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 15, ସମୟରେଖା ଓ ଚାର୍ଟ ପ୍ରସ୍ତୁତ କରିପାରେ, ଏହା ସାମାଜିକ ବିଜ୍ଞାନ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସହିତ ଜଡ଼ିତ? ସେ ସମୟରେଖା ଆଉ ଚାର୍ଟ ତିଆରି କରିପାରୁଛି ପିଲାଟି, ମନୋଭାବ ନା ଆଗ୍ରହ ନା ଦକ୍ଷତା ନା ବୋଧଜ୍ଞାନ? ସେ ପିଲାଟି ତିଆରି କରିପାରୁଛି ଜିନିଷ, ତେଣୁ ତାର ଦକ୍ଷତା ବୃଦ୍ଧି ହେଇଛି, ସେ ତାର ଫାଇନ୍ ମୋଟର ସ୍କିଲ୍ ସେଟା ସବୁ ଡେଭଲପ୍ ହେଇଛି, ଦକ୍ଷତା। ତେଣୁ ଅପସନ୍ ସି ସ୍କିଲ୍, ଦକ୍ଷତା ହେଇଯିବ ରାଇଟ୍ ଆନ୍ସର୍। 16, ନିମ୍ନୋକ୍ତ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଆଗ୍ରହ ଉଦ୍ଦେଶ୍ୟ ସମ୍ପର୍କିତ? କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଆଗ୍ରହ ଉଦ୍ଦେଶ୍ୟ ସମ୍ପର୍କିତ? ବିଭିନ୍ନ ପ୍ରକାର ଚିତ୍ର, ମାନଚିତ୍ର ସଂଗ୍ରହ କରେ ନା ସାମାଜିକ ବିଜ୍ଞାନ ଶିକ୍ଷାରେ ଆଗ୍ରହ ପ୍ରକାଶ କରେ ନା ଐତିହାସିକ ନାଟକରେ ଭାଗ ନିଏ ନା ଉପରୋକ୍ତ ସମସ୍ତ? ତେବେ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଆଗ୍ରହ ଉଦ୍ଦେଶ୍ୟ ସମ୍ପର୍କିତ? ଯଦି ଆମେ ଦେଖିବା କ'ଣ, ବିଭିନ୍ନ ପ୍ରକାର ଚିତ୍ର, ମାନଚିତ୍ର ସଂଗ୍ରହ କରେ, ଆଗ୍ରହ ଥିଲେ ଠିକ୍ ଚଳିବ। ସାମାଜିକ ବିଜ୍ଞାନ ଶିକ୍ଷାରେ ଆଗ୍ରହ ପ୍ରକାଶ କରେ, ଏ ବି ଚଳିବ। ଐତିହାସିକ ନାଟକରେ ଭାଗ, ହଁ, ଏ ବି ଆଗ୍ରହ ସହିତ ସମ୍ପର୍କିତ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17, ନିମ୍ନଲିଖିତ କେଉଁଟି ସାମାଜିକ ବିଜ୍ଞାନ ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ସାଧନ ନୁହେଁ? କେଉଁଟି ସାମାଜିକ ବିଜ୍ଞାନ ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ସାଧନ ନୁହେଁ କହିଛି। ମାନ ନିର୍ଦ୍ଧାରଣ ପାଇଁ ନ୍ୟସ୍ତ କାର୍ଯ୍ୟ ନା ଏକକ ପରୀକ୍ଷଣ ନା ପ୍ରକଳ୍ପ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ତେବେ କୋଉଟା ସାଧନ ନୁହେଁ? କୋଉଟା ସାମାଜିକ ବିଜ୍ଞାନ ମାନ ନିର୍ଦ୍ଧାରଣ ପାଇଁ ସାଧନ ନୁହେଁ, ମାନେ ତାର ଟୁଲ୍, ଆମର ସେଇଟା ଟୁଲ୍ ନୁହେଁ ବୋଲି କହିଛି। ଏଠି ତ ଟୁଲ୍ ମାନେ ଆମେ ଯଦି ଚେକ୍ ଲିଷ୍ଟ କିମ୍ବା ତାର ନେଇଥାନ୍ତେ ରେଟିଂ ସ୍କେଲ୍, ଏଇ ଟାଇପ୍ର ଜିନିଷ ସେଗୁଡ଼ା ହେଇଥାନ୍ତା ମାନ ନିର୍ଦ୍ଧାରଣ ପାଇଁ। ନ୍ୟସ୍ତ କାର୍ଯ୍ୟ, ଏକକ ପରୀକ୍ଷା, ପ୍ରକଳ୍ପ କାର୍ଯ୍ୟ, ଏଗୁଡ଼ା ସବୁ ଟେକ୍ନିକ୍ ଗୁଡ଼ା ଆମେ ନେଇଛନ୍ତି। ତେଣୁ ଟୁଲ୍ ଏଠି ନାହିଁ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18, ନିଦାନମୂଳକ ପରୀକ୍ଷଣ ମାଧ୍ୟମରେ ଚିହ୍ନଟ କରାଯାଏ ଡ୍ୟାସ୍। ତେବେ ନିଦାନମୂଳକ ପରୀକ୍ଷଣ ମାଧ୍ୟମରେ ଆମେ କ'ଣ ଚିହ୍ନଟ କରିଥାଉ? ଶିକ୍ଷଣ ଉପଲବ୍ଧି ନା ଶିକ୍ଷଣ ସ୍ତର ନା ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା ନା ଅଭିକ୍ଷମତା? ତେବେ ନିଦାନମୂଳକ ପରୀକ୍ଷଣରେ ଆମେ ଯେଉଁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଯେଉଁଟା କରିଥାଉ, ଯେଉଁଟାକି ସେଥିରେ ଆମେ କ'ଣ ଜାଣୁ ଆଉ ଦୁର୍ବଳତା ତାର ଆମେ ଜାଣିପାରିବା, କ'ଣ ଦୁର୍ବଳତା ରହିଛି ଆଉ ତାକୁ କେମିତି ଆମେ କ୍ୟୁର୍ କରିପାରିବା। ତେଣୁ ଅପସନ୍ ସି, ଶିକ୍ଷଣ ଦୁର୍ବଳତା, ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 19 ନମ୍ବର, ଗୋଟିଏ ଔପଚାରିକ ପରୀକ୍ଷଣର ଉଦାହରଣ ହେଉଛି ଡ୍ୟାସ୍। ପ୍ରକଳ୍ପ କାର୍ଯ୍ୟ ନା ନ୍ୟସ୍ତ କାର୍ଯ୍ୟ ନା ଗୃହ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? ଗୋଟିଏ ଔପଚାରିକ ପରୀକ୍ଷଣର ଉଦାହରଣ, ଗୋଟେ ଔପଚାରିକ ପରୀକ୍ଷା କରିବା, ଔପଚାରିକ ପରୀକ୍ଷଣର ଉଦାହରଣ ହେଉଛି। ତେବେ ଔପଚାରିକ ପରୀକ୍ଷଣର ଉଦାହରଣ ଦେଖିବା। ପ୍ରକଳ୍ପ କାର୍ଯ୍ୟ ଦ୍ୱାରା ଆମେ ପରୀକ୍ଷଣ କରିବା, ନ୍ୟସ୍ତ କାର୍ଯ୍ୟରେ ପରୀକ୍ଷଣ କରିବା, ଗୃହ କାର୍ଯ୍ୟରେ ପରୀକ୍ଷଣ କରିବା। ପରୀକ୍ଷଣ ତ କରିପାରିବା, କିନ୍ତୁ ସେଗୁଡ଼ା ଔପଚାରିକ ପରୀକ୍ଷା। ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। କିନ୍ତୁ ଔପଚାରିକ ପରୀକ୍ଷା ଯେଉଁଟା ପେନ୍ ପେପର୍, ସେଗୁଡ଼ା ଅଧିକ ଠିକ୍ ହେଇଥାନ୍ତା, ଯେଉଁଥିରେ କି ଆମର ମୂଲ୍ୟାୟନଟା ଠିକ୍ ଭାବରେ ହେଇପାରିବ। କିନ୍ତୁ ଯେହେତୁ ଏଠି କୋଶ୍ଚିନ୍ ଭୁଲ ଥାଇପାରେ କିମ୍ବା ଯଦି ଏଗୁଡ଼ା ହେବ, ତେବେ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 20, କେଉଁ ଶ୍ରେଣୀଠାରୁ ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ? ନ୍ୟସ୍ତ କାର୍ଯ୍ୟକୁ ମୂଲ୍ୟାୟନକୁ ଏକ ସାଧନ ରୂପେ ବ୍ୟବହାର କରାଯାଇପାରିବ କେଉଁ ଶ୍ରେଣୀଠାରୁ? ପଞ୍ଚମ ନା ଷଷ୍ଠ ନା ତୃତୀୟ ନା ଚତୁର୍ଥ ଶ୍ରେଣୀଠାରୁ? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ତୃତୀୟ ପର୍ଯ୍ୟନ୍ତ ଛାଡ଼ିଦେବା, ଚତୁର୍ଥ ଶ୍ରେଣୀରୁ ସେଇଟା ଆମେ କରିପାରିବା। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 21 ନମ୍ବର, ଲିଖିତ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବାରେ କେଉଁଟି ଫଳପ୍ରଦ ସାଧନ ଭାବେ ବ୍ୟବହୃତ ହୁଏ? ଲିଖିତ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବାରେ କେଉଁଟି ଫଳପ୍ରଦ ସାଧନ ଭାବେ ବ୍ୟବହୃତ ହୁଏ? ପ୍ରଶ୍ନପତ୍ର ନା ନିର୍ଦ୍ଧାରଣ ମାପକ ନା ପର୍ଯ୍ୟବେକ୍ଷଣ ଫର୍ଦ୍ଦ ନା ଘଟଣାବଳୀର ବିବରଣୀ? ତେବେ ଲିଖିତ ପରୀକ୍ଷା ଦ୍ୱାରା ଆମେ ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବା। ତେବେ ଏହାର ଆନ୍ସର୍ ହେଇଯିବ ପ୍ରଶ୍ନପତ୍ର ଗୋଟେ ଦରକାର ଆମର ବୌଦ୍ଧିକ ଲିଖିତ ପରୀକ୍ଷା ପାଇଁ। ତେଣୁ ପ୍ରଶ୍ନପତ୍ର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 22, ଶିକ୍ଷାର୍ଥୀର କାର୍ଯ୍ୟକଳାପକୁ କେଉଁ ଆଧାରରେ ମୂଲ୍ୟାୟନ କରାଯିବ? ଶିକ୍ଷଣ ଉଦ୍ଦେଶ୍ୟ ନା ହାରାହାରି ଅଭିଜ୍ଞତା ନା ପ୍ରଶ୍ନପତ୍ର ନା ପର୍ଯ୍ୟବେକ୍ଷଣ? ଶିକ୍ଷାର୍ଥୀର କାର୍ଯ୍ୟକଳାପ କଥା କୁହାଯାଇଛି ଏଥିରେ। ତେଣୁ କାର୍ଯ୍ୟକଳାପ, ଆମେ ଯେଉଁ ଉଦ୍ଦେଶ୍ୟ ରଖିଛେ, ସେଇ ଉଦ୍ଦେଶ୍ୟ ଅନୁସାରେ ସେ କ'ଣ କରୁଛି ସେଇଟା ଦେଖିବା। ତେଣୁ ଶିକ୍ଷଣ ଉଦ୍ଦେଶ୍ୟ ଆଧାରରେ ଆମେ ମୂଲ୍ୟାୟନ କରିବା, ଯେଉଁ ଉଦ୍ଦେଶ୍ୟ ରଖିକି ଆମେ ତାକୁ ସେଇ କାର୍ଯ୍ୟ ଦେଇଛନ୍ତି ସେଇ ଉଦ୍ଦେଶ୍ୟରେ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 23, ବୌଦ୍ଧିକ କୃତି ମୂଲ୍ୟାୟନ କରିବାରେ କେଉଁଟିକୁ ଏକ ଫଳପ୍ରଦ ସାଧନ ଭାବେ ବ୍ୟବହାର କରାଯାଏ? ବୌଦ୍ଧିକ କୃତିକୁ ମୂଲ୍ୟାୟନ କରିବା, ଯାଞ୍ଚ ତାଲିକା ନା ନିର୍ଦ୍ଧାରଣ ମାପକ ନା ଘଟଣାବଳୀର ବିବରଣୀ ନା ପ୍ରଶ୍ନପତ୍ର? ବୌଦ୍ଧିକ କୃତିକୁ ଆମେ ମାପ କରିବା, ତେବେ କେମିତି କରିବା? ସେ ମାପ କରିବା କେଉଁଟାକୁ ଆମେ ସାଧନ, ମାନେ କେଉଁଟାକୁ ଆମେ ଟୁଲ୍ ଆକାରରେ ନେଇପାରିବା? ପ୍ରଶ୍ନ ନେଇପାରିବା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20, ଗୋଟିଏ, ଏହାପରେ 24, ଗୋଟିଏ ଭଲ ପ୍ରଶ୍ନପତ୍ର ପାଇଁ କେଉଁଟି ଏକ ଭଲ ପଦକ୍ଷେପ? ଗୋଟେ ଭଲ ପ୍ରଶ୍ନ ତିଆରି କରିବା ପାଇଁ ଆମେ କ'ଣ କରିପାରିବା ନା ପଠିତ ବିଷୟବସ୍ତୁ କ୍ଷେତ୍ରରେ ନିର୍ବାଚନ, ହଁ, ବିଷୟବସ୍ତୁ ନେଇକି ଆମେ କରିବା। ଶିକ୍ଷଣ ଉଦ୍ଦେଶ୍ୟ ଚିହ୍ନଟ କରିବା, ତାପରେ ପ୍ରଶ୍ନ ଲେଖିବା। ପ୍ରଶ୍ନପତ୍ରର ନକ୍ସା ବି କରିବା, କେଉଁଥିରୁ କେଉଁଥିରୁ କେତେ ନମ୍ବର ନେବା। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ 25, ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କଲାବେଳେ କେଉଁଟିକୁ ଭିତ୍ତିଭୂମି ରୂପେ ବିବେଚନା କରାଯିବ? ଶିକ୍ଷାର୍ଥୀର ଆବଶ୍ୟକତା ନା ଶିକ୍ଷଣ ଦକ୍ଷତା ନା ପ୍ରତ୍ୟାଶିତ ଫଳାଫଳ ନା ଶିକ୍ଷଣ ଅଭିଜ୍ଞତା? ତେବେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କଲାବେଳେ ଆମେ କେଉଁଟାକୁ ଭିତ୍ତିଭୂମି ରୂପେ ବିବେଚନା କରିବା? ତେବେ ଏହାର ଆନ୍ସର୍ ହେଇଯିବ କ'ଣ ନା ଶିକ୍ଷଣ ଦକ୍ଷତାକୁ ଆମେ ନେବା। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 26, ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କେଉଁଟି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ? ପ୍ରଶ୍ନର ପ୍ରକାର ନା ଦକ୍ଷତାର ଗୁରୁତ୍ୱ ନା ପରୀକ୍ଷଣ ନକ୍ସା ପ୍ରସ୍ତୁତି ନା ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ? ତେବେ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ କେଉଁଟା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି କୁହାଯାଇଛି? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ପ୍ରଶ୍ନପତ୍ର ପାଇଁ ନକ୍ସା ଆଗ ପ୍ରସ୍ତୁତ କରିବା, ପରୀକ୍ଷଣ ନକ୍ସା ପ୍ରସ୍ତୁତି, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 27, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର ଅର୍ଥ ହେଉଛି ଡ୍ୟାସ୍। କେଉଁ ଉଦ୍ଦେଶ୍ୟ ଗୁରୁତ୍ୱପୂର୍ଣ୍ଣ ନା କେଉଁ ଉଦ୍ଦେଶ୍ୟକୁ ପରୀକ୍ଷଣ କରାଯିବ ନା କେଉଁ ଉଦ୍ଦେଶ୍ୟ ପାଇଁ କେତେ ପ୍ରଶ୍ନ କରାଯିବ ନା ଉପରୋକ୍ତ କେଉଁଟି ନୁହେଁ? ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର ଅର୍ଥ ତାହେଲେ କ'ଣ ନା କେଉଁ ଉଦ୍ଦେଶ୍ୟକୁ ଆମେ ପରୀକ୍ଷଣ କରିବା। କେଉଁ ଉଦ୍ଦେଶ୍ୟକୁ ପରୀକ୍ଷଣ କରିବା? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ଏହାପରେ 28, ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ? ଅପସନ୍ ଅଛି, ଉଚ୍ଚତର ସାମର୍ଥ୍ୟକୁ ପରୀକ୍ଷଣ କରିବା ପାଇଁ ସୁଯୋଗ ସୃଷ୍ଟି, ନା ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ତାହା ଜଣାପଡ଼ିବ, ନା ସବୁ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ପଚାରିଯିବ, ନା କେଉଁ ଉଦ୍ଦେଶ୍ୟ କେତେ ସହଜ ଓ କେତେ କଷ୍ଟ ଜଣାପଡ଼ିବ। ତେବେ ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେବାର କାରଣ କ'ଣ? ତେବେ ଉଚ୍ଚତର ସାମର୍ଥ୍ୟକୁ ପରୀକ୍ଷଣ କରିବା ପାଇଁ ସୁଯୋଗ ସୃଷ୍ଟି କରିବ ଉଦ୍ଦେଶ୍ୟକୁ ଗୁରୁତ୍ୱ ଦେଲେ। ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର। 29 ନମ୍ବର, ପଠିତ ବିଷୟବସ୍ତୁର ବିଭିନ୍ନ କ୍ଷେତ୍ର ଉପରେ ଗୁରୁତ୍ୱ ଦେବା କାରଣ କ'ଣ? ପଠିତ ବିଷୟବସ୍ତୁର ବିଭିନ୍ନ କ୍ଷେତ୍ର ଉପରେ ଗୁରୁତ୍ୱ ଦେବାର କାରଣ କ'ଣ କହିଛି? ତେବେ ପଠିତ ବିଷୟର ପ୍ରସଙ୍ଗ ଗୁଡ଼ିକ ବିଶ୍ଳେଷଣ। ପଠିତ ବିଷୟବସ୍ତୁର ବିଭିନ୍ନ କ୍ଷେତ୍ର ଉପରେ ଗୁରୁତ୍ୱ ଦେବାର କାରଣ ପଠିତ ବିଷୟର ପ୍ରସଙ୍ଗ ଗୁଡ଼ିକୁ ବିଶ୍ଳେଷଣ କରିବା। ଠିକ୍ ଅଛି। ତାପରେ କେଉଁ ପ୍ରସଙ୍ଗର ଶିକ୍ଷଣ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯିବ, ସେଇଟା ବି ଆମେ କରିପାରିବା ଗୁରୁତ୍ୱ ଦେଇକି। ତାପରେ ପ୍ରତ୍ୟେକ ଶିକ୍ଷଣ କ୍ଷେତ୍ରକୁ କେତେ ନମ୍ବର ବିଶିଷ୍ଟ କରାଯିବ, ଇଏ ବି ଚଳିବ। ତେଣୁ ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଏହାପରେ 30, ପରୀକ୍ଷଣ ପାଇଁ ଆବଶ୍ୟକ ପ୍ରଶ୍ନପତ୍ର ପାଇଁ କେଉଁଭଳି ପ୍ରଶ୍ନ ପଚରାଯାଏ? ଆବଶ୍ୟକ ପ୍ରଶ୍ନପତ୍ର ପାଇଁ କେଉଁଭଳି ପ୍ରଶ୍ନ ପଚରାଯାଏ? ଦୀର୍ଘ ଉତ୍ତରମୂଳକ, ନା ସଂକ୍ଷିପ୍ତ ଉତ୍ତରମୂଳକ, ନା ବସ୍ତୁନିଷ୍ଠ, ନା ଉପରୋକ୍ତ ସମସ୍ତ? ତେବେ ପରୀକ୍ଷଣ ପାଇଁ ଆବଶ୍ୟକ ପ୍ରଶ୍ନପତ୍ର ପାଇଁ କେଉଁଭଳି ପ୍ରଶ୍ନ ପଚରାଯାଏ ବୋଲି କୁହାଯାଇଛି। ତେବେ ପରୀକ୍ଷଣ ପାଇଁ ଆବଶ୍ୟକ ପ୍ରଶ୍ନପତ୍ର ପାଇଁ ଆମେ କେମିତି ପ୍ରଶ୍ନ ପଚାରିବା ନା ସବୁଗୁଡ଼ା, ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ, ବସ୍ତୁନିଷ୍ଠ, ଉପରୋକ୍ତ ସମସ୍ତ, ଅପସନ୍ ଡି ହେଇଯିବ ତେବେ ରାଇଟ୍ ଆନ୍ସର। ଏହାପରେ 31, ପ୍ରଶ୍ନ ଗୁଡ଼ିକ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ କେତେବେଳେ ସୁନିର୍ଦ୍ଦିଷ୍ଟ କରାଯାଏ? ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ କେତେବେଳେ ସୁନିର୍ଦ୍ଦିଷ୍ଟ କରାଯାଏ? ବ୍ୟବହାର ସମୟରେ, ନା ପ୍ରସ୍ତୁତି ସମୟରେ, ନା ପରୀକ୍ଷା ନିରୀକ୍ଷା ସମୟରେ, ନା କେଉଁଠି ନୁହେଁ, କୌଣସିଟି ନୁହେଁ? ପ୍ରଶ୍ନ ଗୁଡ଼ିକ ଶିକ୍ଷଣ ଉଦ୍ଦେଶ୍ୟ ମାପିବା ପାଇଁ କେତେବେଳେ ସୁନିର୍ଦ୍ଦିଷ୍ଟ କରିବା? କେତେବେଳେ ଆମେ ନିର୍ଦ୍ଦିଷ୍ଟ କରିବା ନା ପ୍ରସ୍ତୁତି ସମୟରେ ହିଁ କରିବା। ତାପରେ ସେମାନେ ସେଇ ସମୟରେ ନିର୍ଦ୍ଦିଷ୍ଟ ନ କଲେ ପରେ ଅଡ଼ୁଆ ହେବ। ତେଣୁ ଅପସନ୍ ବି, ପ୍ରସ୍ତୁତି ସମୟରେ ହେଇଯିବ ରାଇଟ୍ ଆନ୍ସର। ଏହାପରେ 32, ନିମ୍ନୋକ୍ତ ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଉତ୍ତମ ପ୍ରଶ୍ନର ଗୁଣ? ପ୍ରଶ୍ନଟି ସରଳ ଓ କ୍ଷୁଦ୍ର ହେବ, ନା ପ୍ରଶ୍ନରେ ବ୍ୟବହୃତ ଭାଷା ସରଳ ଓ ବୋଧଗମ୍ୟ ହେବ, ନା ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ହେବ, ନା ଉପରୋକ୍ତ ସମସ୍ତ? ତେବେ କେଉଁଟା ଉତ୍ତମ ପ୍ରଶ୍ନର ଗୁଣ? ଏଗୁଡ଼ା ସବୁଗୁଡ଼ା ଉତ୍ତମ ପ୍ରଶ୍ନର ଗୁଣ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। 33, ପରୀକ୍ଷଣ ନକ୍ସା କେତେ ମାତ୍ରିକ ହୋଇଥାଏ? 3 ନା 4 ନା 5 ନା 6? ପରୀକ୍ଷଣ ନକ୍ସା କେତେ ମାତ୍ରିକ? ତେବେ ନକ୍ସାଟା କେତେ ମାତ୍ରିକ ହୋଇଥାଏ ବୋଲି କୁହାଯାଇଛି ତ ଥ୍ରୀ ଡାଇମେନ୍ସନାଲ। ତେଣୁ ଅପସନ୍ ଏ, 3 ମାତ୍ରିକ ହେଇଯିବ ରାଇଟ୍ ଆନ୍ସର। 34, କେତେ ପ୍ରକାର ଉତ୍ତର ଯୋଗାଣ ପ୍ରଶ୍ନ ଅଛି? 2 ନା 3 ନା 4 ନା 5? ତେବେ କେତେ ପ୍ରକାର ଉତ୍ତର ଯୋଗାଣ ପ୍ରଶ୍ନ ଅଛି? ତେବେ 3 ପ୍ରକାର, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ତାପରେ 35, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ନା ଯେଉଁ ପ୍ରଶ୍ନ ବିଷୟବସ୍ତୁର ଜ୍ଞାନକୁ ମାପ କରେ, ନା ଯେଉଁ ପ୍ରଶ୍ନର ଏକାଧିକ ଉତ୍ତର ଥାଏ, ନା ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ? ତେବେ ବସ୍ତୁନିଷ୍ଠ ପ୍ରଶ୍ନ ଆମେ କାହାକୁ କହିବା? ଏ ହେଉଛି କ'ଣ? ଯେଉଁ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏହାପରେ 36, ପ୍ରଶ୍ନପତ୍ର ନକ୍ସା ବା ବ୍ଲୁ ପ୍ରିଣ୍ଟରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ନଥାଏ? ପ୍ରଶ୍ନର ପ୍ରକାରଭେଦ, ନା ମୂଲ୍ୟାୟନ, ନା ବିଷୟବସ୍ତୁ, ନା ଶୈକ୍ଷିକ ଉଦ୍ଦେଶ୍ୟ? ତେବେ ବ୍ଲୁ ପ୍ରିଣ୍ଟରେ କେଉଁଟା ନଥାଏ ବୋଲି କୁହାଯାଇଛି? ପ୍ରଶ୍ନର ପ୍ରକାର, ବିଷୟବସ୍ତୁ, ଶୈକ୍ଷିକ ଉଦ୍ଦେଶ୍ୟ ଥାଏ। ମୂଲ୍ୟାୟନର ସେଠି କିଛି ନଥାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଏହାପରେ 37, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ନିର୍ବାଚନମୂଳକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ବିକଳ୍ପ ଉତ୍ତର ନଥିବା ଶୂନ୍ୟସ୍ଥାନ ପୂରଣ, ନା ମେଳକ, ନା ସଜ୍ଜୀକରଣ, ନା ବହୁ ବିକଳ୍ପ? ତେବେ କେଉଁଟା ନିର୍ବାଚନ ଆମକୁ କରିବା ପାଇଁ ପଡ଼ିବ ନାହିଁ ବୋଲି କୁହାଯାଇଛି? ତ ଏହାର ଆନ୍ସର କ'ଣ ନା ମେଳକରେ ଆମକୁ ବାଛିବା ପାଇଁ ପଡ଼ିବ, ସଜ୍ଜୀକରଣରେ ବାଛିବା ପାଇଁ ପଡ଼ିବ, ବହୁ ବିକଳ୍ପରେ ବାଛିବା ପାଇଁ ପଡ଼ିବ। କିନ୍ତୁ ବିକଳ୍ପ ନଥିବା ଶୂନ୍ୟ ସ୍ଥାନରେ କିଛି ବାଛିବାର ନାହିଁ। ମନ ଭିତରେ ଥିବ ତ ଲେଖିବା, ନହେଲେ ନିର୍ବାଚନ କରିବାର କିଛି ପ୍ରଶ୍ନ ହିଁ ନାହିଁ। ଅପସନ୍ ଏ ହେଇଯିବ ତେବେ ରାଇଟ୍ ଆନ୍ସର। ଏହାପରେ 38, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିଲାମାନଙ୍କର ନିର୍ଦ୍ଦିଷ୍ଟ ଶିକ୍ଷଣ ଦୁର୍ବଳତା। ପରିମାପ କରିଥାଏ ଶିକ୍ଷଣ ଦୁର୍ବଳତା? ବାର୍ଷିକ ପରୀକ୍ଷା ନା ଏକକ ପରୀକ୍ଷା ନା ନିଦାନାତ୍ମକ ପରୀକ୍ଷା ନା କ୍ରମୋନ୍ନତି ପରୀକ୍ଷା? ତେବେ କେଉଁଟା ଦୁର୍ବଳତା ମାପ କରିଥାଏ ବୋଲି କୁହାଯାଇଛି? ତ ନିଦାନାତ୍ମକ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଯେଉଁଟାକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 39, କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ସହ ସମ୍ପର୍କିତ ନୁହେଁ ବୋଲି କହିଛି? ସାମଗ୍ରିକ ଶିକ୍ଷଣ ପରିମାପ ନା ଚାରି ପାଞ୍ଚଟି ବିକଳ୍ପ ଉତ୍ତର ଥାଏ ନା ସହଜରେ ମୂଲ୍ୟାୟନ କରିହୁଏ ନା ପରୀକ୍ଷା ଚାଳନା ସହଜ ହୁଏ? ତେବେ କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ସହିତ ସମ୍ପର୍କିତ ନୁହେଁ ବୋଲି କହିଛି? ତ ଏହାର ଆନ୍ସର୍ ହେଇଯିବ କ'ଣ? ତେବେ ଯଦି ଦେଖିବା, ଚାରି ପାଞ୍ଚଟା ଉତ୍ତର ଥାଏ, ସହଜରେ ମୂଲ୍ୟାୟନ ବି କରିହୁଏ ଆଉ ପରୀକ୍ଷା ପରିଚାଳନା ସହଜ ହୁଏ। ପରିଚାଳନା ସହଜ ହୁଏ, କିନ୍ତୁ କୋଶ୍ଚିନ୍ ତିଆରିବା କଷ୍ଟ। ଆଉ ସାମଗ୍ରିକ ଶିକ୍ଷଣ ପରିମାପ, କେବଳ ବସ୍ତୁନିଷ୍ଠ ପ୍ରଶ୍ନ ଦ୍ୱାରା ଆମେ ସାମଗ୍ରିକ ଶିକ୍ଷଣ ପରିମାପ କରିପାରିବା। ଏଇ ଦୁଇଟା ଭିତରେ ଡାଉଟ୍, ତେଣୁ ଅପସନ୍ ଏ ଟିକେ ଅଧିକ ଅଡ଼ୁଆ ଅଛି। ତେଣୁ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 40, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ତ୍ରୁଟି ନୁହେଁ ବୋଲି କହିଛି? ପାଠ୍ୟପୁସ୍ତକର ସମସ୍ତ ବିଷୟ ଉପରେ ପ୍ରଶ୍ନ କରି ହୁଏ ନାହିଁ, ଆଉ ଶିକ୍ଷାର୍ଥୀ ବିଷୟ ଗୁଡ଼ିକୁ ଘୋଷି ମନେ ରଖିବାକୁ ପଡ଼େ, ତାପରେ ମୂଲ୍ୟାୟନରେ ବ୍ୟକ୍ତିଗତ ତାରତମ୍ୟ ରହେ, ଆଉ ଶିକ୍ଷାର୍ଥୀ ସ୍ୱାଧୀନ ଭାବେ ଚିନ୍ତା କରି ଉତ୍ତର ଦେବା ସୁଯୋଗ ପାଏ ନାହିଁ। କେଉଁଟା ଗୋଟେ ତ୍ରୁଟି ନୁହେଁ ବୋଲି କହିଛି? ତ୍ରୁଟି ଆଗ ଦେଖିବା। ତ୍ରୁଟି, ପାଠ୍ୟପୁସ୍ତକର ସମସ୍ତ ବିଷୟ ଉପରେ ପ୍ରଶ୍ନ କରି ହୁଏ ନାହିଁ। ତେଣୁ ଏଇଟା ଗୋଟେ ତ୍ରୁଟି ହେବ, ମାନେ ସବୁ ବିଷୟ ଗୁଡ଼ିକୁ ଆମେ କରିପାରିବା ନାହିଁ। ଦୁଇ ତିନିଟା ହିଁ ପ୍ରଶ୍ନ ଆମେ ଦୀର୍ଘ ଉତ୍ତରମୂଳକ ଦେବା। ଯଦି ସବୁ ଗୁଡ଼ାକ ଦେବା, ତେବେ ଟାଇମ୍ ହିଁ ହେବ ନାହିଁ। ଶିକ୍ଷାର୍ଥୀ ବିଷୟ ଗୁଡ଼ିକୁ ଘୋଷି ମନେ ରଖିବାକୁ ପଡ଼େ। ଦୀର୍ଘ ଉତ୍ତରମୂଳକରେ ଘୋଷିକି କ'ଣ ମନେ ରଖିବ ସେ? ସେ ତ ଭାବିକି ଲେଖିବା ପାଇଁ ପଡ଼ିବ, ଘୋଷିକି ଲେଖିବା ବହୁତ କଷ୍ଟ। ତେଣୁ ଇଏ ଅଲଗା ହେଲା। ଦେଖିବ, ମୂଲ୍ୟାୟନରେ ବ୍ୟକ୍ତିଗତ ତାରତମ୍ୟ ରୁହେ। ହଁ, ଯଦି ଯେଉଁ ଟିଚର ଯେଉଁ ପିଲାକୁ ଅଧିକ ପସନ୍ଦ କରୁଛନ୍ତି, ସେ ତାକୁ ଅଧିକ ନମ୍ବର ଦେବେ, ଯାହା ଲେଖୁ ପଛେ। ତେଣୁ ଇଏ ବି ଚଳିବ, ଇଏ ବି ଠିକ୍ ଅଛି। ତ୍ରୁଟି ଏହା ଗୋଟେ। ତେଣୁ ଶିକ୍ଷାର୍ଥୀ ସ୍ୱାଧୀନ ଭାବେ ଚିନ୍ତା କରି ଉତ୍ତର ଦେବାରେ ସୁଯୋଗ ପାଏ ନାହିଁ। ଚିନ୍ତା କରିବ, ଲେଖିବ କେତେବେଳେ? ସେ ଟାଇମ୍ ସରିଯିବ ସେତିକି ବେଳକୁ। ଇଏ ବି ଗୋଟେ ତ୍ରୁଟି ଅଟେ। ତେଣୁ ଏଇ ଅପସନ୍ ବି ହିଁ ଅଲଗା ଅଛି। ତେଣୁ ଏ ଅପସନ୍ ବି ହେଇଯିବ ଏଇ ପ୍ରଶ୍ନ ଅନୁସାରେ ରାଇଟ୍ ଆନ୍ସର୍।